ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୱାନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ାରେ ମହାପ୍ରଭୁ ବଳଦେବଜୀଉଙ୍କ ଆବିର୍ଭାବ ତୃତୀୟ ଶତାବ୍ଦୀରୁ ହୋଇଥିଲେ ମଧ୍ୟ ମରହଟା ଶାସନ କାଳରେ ନାଗା ସନ୍ନ୍ୟାସୀ ରଘୁଜୀ ଭୋଲାନ୍ସଙ୍କ ନାତି ମହନ୍ତ ଷଡ଼ଗୋପୀ ଦାସ ବଳଦେବଜୀଙ୍କ ପାଇଁ ସମସ୍ତ ପୂଜା ରୀତିନୀତି ଖଞ୍ଜା କରିଥିଲେ। 1780 ମସିହାରେ ମହାପ୍ରଭୁଙ୍କ ପାଇଁ ପ୍ରଥମେ ପ୍ରଚଳନ କରାଗଲା ରସାବଳୀର ଭୋଗ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦୈନନ୍ଦିନ ପ୍ରିୟ ଖାଦ୍ୟ ରସାବଳୀ ଓ ପୋଟଳି ପିଠା। ଏହା ଜଗନ୍ନାଥ ମନ୍ଦିରରେ ପରସା ଯାଉଥିବା 56 ଭୋଗ ମଧ୍ୟରୁ ଅନ୍ୟତମ। ରସାବଳୀ ମିଠାଟି ଓଡ଼ିଶାର କେନ୍ଦ୍ରାପଡ଼ାରୁ ଆରମ୍ଭ। 1780 ମସିହାରେ ମହାପ୍ରଭୁଙ୍କ ପାଇଁ ପ୍ରଥମେ ପ୍ରଚଳନ କରାଗଲା ଏହି ଭୋଗର ପରମ୍ପରା। ମହାରାଷ୍ଟ୍ରୀୟ ସନ୍ଥମାନେ ବଳଦେବଜୀଙ୍କ ସେବାରେ ନିୟୋଜିତ ଥିବାରୁ ଏହି ରସାବଳୀ ଭୋଗ ମହାରାଷ୍ଟ୍ରରୁ ଆସିଥାଏ ବୋଲି କୁହାଯାଏ। ନାନକାର ଜମିଦାରୀ ବଳଦେବଜୀଙ୍କ ଅଧୀନକୁ ଆସିବା ପରେ ଦାୟିତ୍ୱରେ ଥିବା ପୁରୀ ଏମାର ମଠର ମହନ୍ତ ରାମପ୍ରସନ୍ନ ରାମାନୁଜ ଦାସ 1902 ମସିହାରେ ଠାକୁରଙ୍କ ନିକଟରେ ରସାବଳୀ ଭୋଗର ନୀତି ଖଞ୍ଜା କରିଥିଲେ। କେନ୍ଦ୍ରାପଡ଼ା ରସାବଳୀ ଓ ପୋଟଳି ପିଠା ନିଆରା ସ୍ୱାଦ ପାଇଁ କହିବାକୁ ଗଲେ ପୃଥିବୀ ପ୍ରସିଦ୍ଧ ହୋଇପାରିଛି। ଆସନ୍ତୁ ଶୁଣିବା ରସାବଳୀ ଓ ପୋଟଳି ପିଠାର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ। ମୁକ୍ତିକାନ୍ତ ସାହୁ। ମହାପ୍ରଭୁଙ୍କର ଛେନା ପୋଟଳି ପିଠା, ସେଟା ମଇଦାରେ ତିଆରି ଆଜ୍ଞା। ମଇଦାରେ ସେଟା ପଠୁ ଭଳିଆ ଛଟା ଯାଇକିନା ତିଆରି ହେଇଯାଏ। ତା ଦେହରେ ଛେନା, ନଡ଼ିଆ, ଚିନି ପୁର ଦିଆଯାଏ, କଞ୍ଚା ଛେନା ଦିଆଯାଏ। ସେଟା ପୁଣି ଦେଶୀ ଘିଅରେ ଛଣାଯାଏ। ଦେଶୀ ଘିଅରେ ଛଣା ଯାଇକିନା ସେଟା ହେଇଗଲେ ପୋଟଳି ପିଠା ହେଇଗଲା। ମହାପ୍ରଭୁ ସେଟା ସିଏ ବି ଗୋଟେ ରସାଳି ସାଙ୍ଗରେ ପୋଟଳି ପିଠା ଭୋଗ କରାଯାଏ। ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ଉଠାଣି ଯୋଉ ଆଳତି ହୁଏ, ଉଠାଣି ଆଳତିରେ ସେଟା ଭୋଗ କରାଯାଏ। କିଛିଟା ଆଂଶିକ ଅଟା ଭାଗ ଦିଆଯାଏ, ତା ଦେହରେ ମସଲା ଦିଆଯାଏ, ଅଳେଇଚ, ଆଉ ସେଟା ଦେଶୀ ଘିଅରେ ଛଣାଯାଏ। ଦେଶୀ ଘିଅରେ ଛଣା ହେଇକିନା ସେଟା ପୁଣି କ୍ଷୀରଟା ଫୁଟା ହେଇକିନା ରଖାଯାଏ, କ୍ଷୀରରେ ପକାଯାଏ। କ୍ଷୀରରେ ପକା ହେଇକିନା ସେଟା ରସାବଳିଟା ଆଜ୍ଞା। ସେ ବଳଦେବ ମହାପ୍ରଭୁଙ୍କର ଏଇଟା ଆଜି ନୁହଁ, ଦୀର୍ଘ 200 300 ବର୍ଷ ତଳର ମହାପ୍ରଭୁଙ୍କର ପ୍ରସିଦ୍ଧ ଭୋଗ। Bureau report, Odia one news. ଆପଣମାନେ ଅଧିକ ଅପଡେଟ୍ ପାଇବା ପାଇଁ ଓଡ଼ିଆ ୱାନ୍ ନ୍ୟୁଜ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।